ଗାଁ ବେଲା ଦୌଡ଼ି ଆସ ଘରେ ବେତାଳ ପଡ଼ିଛି ଗାଁଟା ସିନ୍ଦୁ ମୁଁ ପରା ତମେ ତମକୁ ବିନା ମେକଅପ୍ରେ ଦେଖିଲି ତ ହଠାତ୍ ମୁଁ ଭାବିଲି ଘରକୁ ଗୋଟେ ଜିଅନ୍ତା ବେତାଳ ପଶିଯାଇଛି କ'ଣ ତମେ କାହିଁ ଗୋଟେ ରାତି ଅଧେ ଏମିତି ହାଉ କହୁଛ ଇଏ କ'ଣ ମୁହଁ ସାରା ସିନ୍ଦୁର ଫିନ୍ଦୁର ଏମିତି ବୋଳା ବୋଳି ଇଏ କ'ଣ ହେଇଛି ଅବସ୍ଥା ବୋଳା ବୋଳି ମୁଁ କ'ଣ କରୁଛି ଯାହା କରୁଛ କାଲି ରାତିରେ ତମେ କରୁଛ ହେଇଛି ବେକାରୀ ବାଜେ କଥା ଛାଡ଼ ରାତି ଅଧରେ ଗୋଟେ କାହିଁ ସେମିତି ହାଉ କହୁଛ କ'ଣ ହେଲା କ'ଣ ଆରେ ମୁଁ ଗୋଟେ ବିରାଟ ଟେକି ସ୍ୱପ୍ନ ଦେଖିଲି ମୁଁ ଗୋଟେ ୟୁଟ୍ୟୁବର ହେଇଯାଇଛି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି ଗୋଟେ ଧଳା କାର୍ ଆଣି ଘର ପଛାଡ଼େ ରଖିଛି ଆମର ଯେଉଁ ଧଳା ଗାଈଟା ଥିଲା ତାକୁ ବିକି ଦେଇକି ଆମେ ଗୋଟେ ଜେସିବି କିଣି ଆଣିଛୁ ସେ ଗାଁ ଗାଁ ସାରା ବୁଲି ଗଲା ପୋଖରୀ ଖୋଳୁଛି ଦେଖ ପାହାନ୍ତିଆ ସପନ କେବେ ମିଛ ହୁଏନି ମୁଁ ଗୋଟେ ବ୍ଲଗିଂ ଚ୍ୟାନେଲ କରିବି ତ ମୋତେ ଟିକେ ସପୋର୍ଟ କରିବ ଛି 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 ତମ ମୁହଁକୁ ଟିକେ ଲଜ୍ଜା ନାହିଁ ଇରେ ଆମ ଘରୁ କ'ଣ ଆଇନା ହଜିଗଲାନି ତେବେ ଆଇନା ତମ ମୁହଁ ଦେଖୁନ କି ଆଉ ତମ ମୁହଁଟା ଗୋଟେ ଜିଅନ୍ତା ବେତାଳ ଭଳିଆ ଦେଖାଯାଉଛି ଏପଟ ସାଇଡ୍ ଦେଖିଲା ବେଳେ ଗୋଟେ କଞ୍ଚା ପିତା ସ୍ପିନ୍ ଭଳିଆ ଦେଖାଯାଉଛି ତମେ ଏଇ ମୁହଁ ନେଇ ବ୍ଲଗିଂ କରିବ ହେ ସେ ବେକାର କଥାବାର୍ତ୍ତା କର ନା ୟୁଟ୍ୟୁବରେ ପୁଣି କେତେ ମାଇପେ କରୁଛନ୍ତି ନା ନାଇଁ ମୁଁ ଏକା କରିବି ଆରେ ୟୁଟ୍ୟୁବରେ ଯେଉଁ ମାଇପେ କରୁଛନ୍ତି ଟିକେ ରୁହ ମୁଁ ଝରକାଟା ଦେଇନି ମଶା ପଶି ଯାଉଛନ୍ତି ୟୁଟ୍ୟୁବରେ ଯେଉଁ ମାଇପେ କରୁଛନ୍ତି ସିଏ ତ ସୁନ୍ଦରିଆ ସୁନ୍ଦରିଆ ମୁହଁ ନେଇ କରୁଛନ୍ତି ତାଙ୍କ ମୁହଁ ଦେଖୁ ଦେଖୁ କେତେବେଳେ ଲାଇକ୍ ବଟମ ଉପରୁ ଯାଇ ଲାଇକ୍ ହେଇଯାଉ ଜଣାପଡ଼ୁନି ଆଉ ତେମେ ଏଇ ମୁହଁରେ ଯଦି ଭିଡ଼ିଓ କରିବ ଭିଡ଼ିଓ ତ ଭିଡ଼ିଓ ୟୁଟ୍ୟୁବ ହିଁ ମୋବାଇଲରୁ ଡିଲିଟ୍ ହେଇଯିବ କ'ଣ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛ କ'ଣ ବୋଲି ଭାବୁଛ କି ଆମକୁ ନାରୀ ଦୁର୍ବଳ ନୁହେଁ ନାରୀ ସର୍ବଳ ନୁହେଁ ନାରୀ ପ୍ରବଳ ନୁହେଁ ଓହୋ ଏତେ ଲମ୍ବା ଡାଇଲଗ୍ କହିବ ନାହିଁ ଟୋଟାଲ ଉପରେ କହିବାକୁ ଗଲେ ନାରୀ ଜାଣିପାରୁଛ ତମେ କ'ଣ ବୋଲି ଭାବୁଛ କି ଆମକୁ ନାରୀ ହିମାଳୟ ଉପରେ ଚଢ଼ିଲେଣି ନାରୀ ଯାଇ ହିମାଳୟ ଉପରେ ଚଢ଼ିଲି କାଇଁ ଆମ ଗାଁରେ ଗୋଟେ ନାରୀ ତ ଧାନ ଗଦା ଉପରେ ଚଢ଼ୁଥିଲା ଓହ୍ଲେଇ ପଇଲାନି ସିଡ଼ି ନାଗିଲା ସେ ବାଜି କଥାଟା ବନ୍ଦ କର ନାରୀ ଆକାଶ ଚୁଡ଼ି ଯାଇ ମହା ଆକାଶରେ ପହଞ୍ଚିଲେଣି ମୁଁ ଛୋଟିଆ ବ୍ଲଗ୍ ଚ୍ୟାନେଲଟି କରିପାରିବି ନାହିଁ ଆରେ ଯେଉଁ ନାରୀ ଯାଇ ମହାକାଶରେ ପହଞ୍ଚନ୍ତି ସେ ନାରୀ ଅଲଗା ତାଙ୍କ ପାଠ ଅଲଗା ସାଠ ଅଲଗା ଆରେ ସେମାନେ ରକେଟ୍ ସାଇନ୍ସ ପଢ଼ିକି ଯାଇ ମହାକାଶରେ ମାରିଛନ୍ତି ଆଉ ତୋରି ଭଳିଆ ଅଙ୍ଗନବାଡ଼ିରେ ବି 3 ଥର ଫେଲ୍ ଅଙ୍ଗନବାଡ଼ିରେ ଗୋଟେ ରୋଷେଇଆ ଚାକିରି ହେଇଥିଲା ତାକୁ ବି ମାଷ୍ଟର ମନା କରିଦେଲା କହିଲା ଏଇଟା ଶଳାକୁ ଯଦି ରୋଷେଇଆ ରଖିବ ପିଲା ଖାଇବେ କମ୍ ଆଉ ମୁଁ ଦେଖି ଡରିବେ ଅଧିକା ଦେଖ ମୁଁ ତୁମକୁ ବାରମ୍ବାର କହୁଛି ତୁମ ମୁହଁଟି ବ୍ଲଗିଂ ପାଇଁ ଜମା ନୁହଁ ତୁମେ ଗୋଟେ କାମ କର ହଲିଉଡ଼ର ହରର ଫିଲ୍ମ ପାଇଁ ଟ୍ରାଏ କର ସେ ବାଜି କଥାଟା ବନ୍ଦ କର ମୋଠୁ କେତେ ଅସୁନ୍ଦର ସ୍ତ୍ରୀ ଲୋକମାନେ ଭିଡ଼ିଓ କରୁଛନ୍ତି ନା ନାହିଁ କାଲି ଗୋଟେ ରାତିରେ ଭିଡ଼ିଓ ଦେଖୁଥିଲି ଗୋଟେ ମାଇକିନାର ଦାନ୍ତ ନାହିଁ ସିଏ ଭିଡ଼ିଓ କରୁଛି ତାର ଗୋଟେ ସବସ୍କ୍ରାଇବର ତଳେ କମେଣ୍ଟ କରୁଛି ତ ମୁଁ ଗୋଟେ ଦାନ୍ତ ଡୋନେଟ୍ କରିବି ଆରେ ହଁ ଗୋଟେ ଯେ ଦାନ୍ତ ଡୋନେଟ୍ କରିହେବ କିନ୍ତୁ ଟୋଟାଲି ମୁହଁଟା କିଏ କାହାକୁ ଡୋନେଟ୍ କରିବ ଓହ ସବୁ କଥାରେ ପହଞ୍ଚ ଆଉ କମେଡ଼ିରେ ପହଞ୍ଚ ନ ରହି କ'ଣ ଦେଶୀ କଦଳୀ ରହିବ କମେଡ଼ି ଚ୍ୟାନେଲ କ'ଣ କମେଡ଼ି ଚ୍ୟାନେଲ ଏ ଦେଖ ମୋର ବ୍ଲଗ୍ ଷ୍ଟାର୍ଟ ହେଇଗଲାଣି ଇଏ ମୋର ବ୍ଲଗ୍ ଚ୍ୟାନେଲ ଓହୋ କନସେପ୍ଟଟା ବ୍ଲଗ୍ ଚ୍ୟାନେଲ କିନ୍ତୁ ଚ୍ୟାନେଲଟା ହେଉଛି କମେଡ଼ି ଚ୍ୟାନେଲ ଓହୋ ମୋତେ କନଫ୍ୟୁଜ୍ କର ନା ଏଇଟା କମେଡ଼ି ଚ୍ୟାନେଲ ନା ବ୍ଲଗ୍ ଚ୍ୟାନେଲ କେ ଜାଣିବା ତମ ଚ୍ୟାନେଲ ତମେ ଜାଣିଥିବ ମୋତେ କ'ଣ ପଚାରୁଛ ତମେ କହିଲେ ତମ ଚ୍ୟାନେଲ ବୋଲି ଆଉ ତମେ ଏବେ କହୁଥିଲ ତମ ଚ୍ୟାନେଲ ବ୍ଲଗ୍ କରିବ ବୋଲି ତମେ ଚାହୁଁନ ତମ ଚ୍ୟାନେଲ ତମେ ଭାଇ କହୁଛ ସେ ଚ୍ୟାନେଲ ବୋଲି ତମେ କହିଲ ତମ ଚ୍ୟାନେଲ ସେପଟେ ତ ଯାଇଥିଲେ ତମେ କହୁଛ ତମ ଚ୍ୟାନେଲ ତମେ ଏଇଠି କହିଲେ ତମେ କହିଲ ତମ बोक जाती माइकिनिया टूटे दिए पाद देथिला मिठर हिसाब खाता जाइछि तचिरी ନାଇଁ ମୋତେ ମାରନା ମୁଁ ବି ଯନ୍ତ୍ରଣା ଶୋଇପାରୁନି ମୁଁ ତ ଫୁଲ୍ ସପୋର୍ଟ କରିବି ମୁଁ ତମର କ'ଣ ମନେ ପଡ଼ୁନି ମୁଁ ତମକୁ ପୁରା ଭିଡ଼ିଓ କ୍ୟାମେରା ଧରିବି ଏଡ଼ିଟିଂ କରିବି ଟୋଟାଲି ସପୋର୍ଟ କରିବି ମୋତେ ମାରନା ଆରେ ତମେ ତ ସେତେବେଳେ ସେଇ କଥା କହୁଥିଲେ 2-3ଟା ବ୍ଲଗ୍ ସରନ୍ତାଣି Let's start କାଲିଠୁ Let's start and go on friend. Let's date it tomorrow. Don't miss it. Like exclusive.